ମୁଁ ଏ ସରକାର ଯେଉଁ ଫେଲୁଅର୍ କରୋନାକୁ ମୁକାବିଲାରେ ପବ୍ଲିସିଟି ଯେତେ କାମ ସେତେ ନାହିଁ। ବର୍ଷେ ହେଇଗଲା ମୁଁ ଯାହା ଦେଖିଲି, 10 ମାସ ପୂର୍ବରୁ ଗୋଟେ ପ୍ରକାର ଜୀବାଣୁ ଥିଲା କରୋନା, ଡାକ୍ତରଖାନା ଯାଇ ଭଲ ହିଁ ଲୋକ ଘରକୁ ଯାଉଥିଲେ। ଏ 2 ମାସ ହେଲା ଯେଉଁ କରୋନା ହେଇଛି ସେକେଣ୍ଡ ଲହରୀ, ଏଇଟା ଡେଞ୍ଜରିୟସ୍ ଡିଜିଜ୍ ଆସିଛି। ଏ ଯଦି 2 ଦିନ ରହିଯାଉଛି ଦେହରେ କରୋନା ଜୀବାଣୁ ଫୁସ୍ଫୁସ୍କୁ ଧରୁଛି ଏବଂ ଡ୍ୟାମେଜ୍ କରିଦେଉଛି। 4 ଦିନ ଭିତରେ ଫୁସ୍ଫୁସ୍ର ଯଦି ହାଫ୍ ଡ୍ୟାମେଜ୍ ହେଇଗଲା ଆଉ ବଞ୍ଚିବା ଅସମ୍ଭବ। ମୁଁ ଦେଖିବାରେ ମୋରି ବନ୍ଧୁମାନେ ଏଇଭଳିଆ ଭୋଗିକିରି ଡାକ୍ତରଖାନା ମୃତ୍ୟୁବରଣ କରୁଛନ୍ତି। ଆଜି 3 ଜଣ ଯାଇଛନ୍ତି, ତାଙ୍କ ଏଜ୍ ସବୁ 43, 42, 50 ଏଇ ଏଜ୍ ଭିତରେ। ସେମାନେ ଉଚ୍ଚ ଶିକ୍ଷିତ ଧନୀ ଶ୍ରେଣୀୟ ଲୋକ, ବଡ଼ ଚାଷୀ ବିୟୋଗ ହେଇଛି। କେବଳ ଏଇମାନଙ୍କ ଅବହେଳା ପାଇଁ ମୁଁ କାଲି ଦେବି ଚିଫ୍ ସେକ୍ରେଟାରୀ ସୁରେଶ ମହାପାତ୍ର, ତମେ ନବୀନ ବାବୁ ନିଷ୍ଠା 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 କହୁଛ କି ନିଷ୍ଠା କରିଛ? ବାରମ୍ବାର ମୁଁ 8 ମାସ ହେଲାଣି କହୁଛି ବେଡ୍ ବଢ଼ାଅ, ସବୁ ଡାକ୍ତରଖାନାରେ ବେଡ୍ ନାହିଁ, ଆଇସି ନାହିଁ, ଭେଣ୍ଟିଲେଟର୍ ନାହିଁ, ମରିଯାଉଛନ୍ତି ନିରୀହ ଲୋକ, ଗରିବ ଲୋକ, ଗାଁ ଗହଳି ଲୋକ। ତେବେ ସହର ଲୋକଙ୍କୁ ରଖିଛ ବଡ଼ ବଡ଼ ହସ୍ପିଟାଲରେ, ବଡ଼ ବଡ଼ ଲୋକଙ୍କୁ, ଗରିବ ଲୋକ କେତେ ଜଣଙ୍କୁ ରଖିଛ? ଗୋଟେ ଉଦାହରଣ ଦେବି ନବୀନ ବାବୁ, 14 ଦିନ ତଳେ ବିବାହର ହେଇଥିଲା ବାଲିପାଟନାର ସ୍ୱର୍ଣ୍ଣଲତା ପାଲ, ବୟସ 25। 11ଟା ଡାକ୍ତରଖାନା ଭୁବନେଶ୍ୱର ବୁଲିଲା, ବେଡ଼୍ଟେ ପାଇଲାନି, ଟ୍ରିଟମେଣ୍ଟଟେ ପାଇଲାନି, କେହି ଆଡ଼ମିଟ୍ କଲେନି, ସେ ଆମ୍ବୁଲାନ୍ସ ତା ଦେହାନ୍ତ ହେଇଛି। କିଏ ଦାୟୀ? ନବୀନ ବାବୁ ତୁମେ ଦାୟୀ, ତୁମେ ବିବୃତ୍ତି ବ୍ୟତୀତ କାର୍ଯ୍ୟ କରିବ। ସୁରେଶ ମହାପାତ୍ର ତୁମେ ଦାୟୀ ୟା ମୃତ୍ୟୁ ପାଇଁ, କାହିଁ କାହିଁ ଆକ୍ସନ୍, କ'ଣ ଆକ୍ସନ୍? ଗୋଟା ବଢ଼ିଆ କମିଶନର ମ୍ୟୁନିସିପାଲିଟିର ଥିଲା ଚୌଧୁରୀ, ଫାର୍ଷ୍ଟ କ୍ଲାସ୍ କାମ କରୁଥିଲା, ଆଜି ଏଠେଇ ତୁମ ହିସାବରେ 14 ଜଣ ପଢ଼ା ହେଇଛନ୍ତି ସତ୍ୟନଗରରେ, ମୁଁ ହିସାବ ଦେବି 1200 ଲୋକ ପଢ଼ା ହେଇଛନ୍ତି। ପ୍ରତିଦିନ 14, 15, 20, 50 ଏଇଭଳିଆ ପଢ଼ା ହେଇଛନ୍ତି। ଯାହା ହଉ ସେଇ ଚୌଧୁରୀକି ଧନ୍ୟବାଦ, ଗୋଟେ ଭରତପୁରରେ ଚୋଲା କରିଦେଇଛି, କାଲିଠୁ ଉଦ୍ଘାଟନ ହେଇଛି, ଗୋଟେ ପଟିଆର କରିଦେଇଛି, ବାଣ୍ଟି ହେଇଯିବେ ସବ, ମରିଯାଉଛନ୍ତି ଗରିବ ଲୋକ, ଇଆଡ଼େ ଅର୍ଡ଼ର ହେଇଯାଇଛି। ଭାରତ ସରକାର କରିଛନ୍ତି ଯେକୌଣସି ରୋଗୀ ବିନା ଟେଷ୍ଟିଂରେ ଆଗ ଆଡ଼ମିଟ୍ ହେଇଯିବ, ରୋଗ ଚିକିତ୍ସା ଆରମ୍ଭ ହେବ, କେହି ଶୁଣୁନାହାନ୍ତି। କହନ୍ତି କୋଭିଡ୍ ଟେଷ୍ଟ ହେଲେ ଆମେ ପୁରେଇବୁନି, କେଉଁ ଡାକ୍ତରଖାନା ପୁରଉନାହାନ୍ତି। ଏ ମରିଗଲା 25 ବର୍ଷର ଝିଅଟେ, ନୂଆ ବିବାହ ହେଇଛି। ନବୀନ ବାବୁ ତୁମେ ସେଥିପାଇଁ ଦାୟୀ, ସୁରେଶ ମହାପାତ୍ର ଦାୟୀ, ତୁମେ ଖସି ଯାଅନି। ଆଜି ମୋର 3 ଜଣ ମରିଛନ୍ତି, ହାଡ଼ିବନ୍ଧୁ ପ୍ରଧାନ, ନୃସିଂହ ସାହୁ, ଉମା ପଟ୍ଟନାୟକ, ତୁମେ ଦାୟୀ। କରୋନା ପରେ କରୋନା ବଢ଼ିଯାଉଛି, ଫୁସ୍ଫୁସ୍ ଡ୍ୟାମେଜ୍ ହେଇଯାଉଛି, ଟ୍ରିଟମେଣ୍ଟ ପାଇପାରୁନାହାନ୍ତି, ଭେଣ୍ଟିଲେଟର୍ ନାହିଁ, ଆୟୁଷ ନାହିଁ, ଖତମ ହେଇଯାଉଛନ୍ତି। ବଞ୍ଚାଅ ନବୀନ ବାବୁ, ଭାଷଣ ଦିଅନି, ଆଉ ଯେଉଁ ଟେଷ୍ଟିଂ କରିବ ଘର ଘର, ଯେମିତି ଆମେରିକା, ଲଣ୍ଡନ, ଫ୍ରାନ୍ସ ଧରି, ଇଟାଲୀ ଧରିକି, ମାନେ ଇଭିନ୍ କି ଦକ୍ଷିଣ ଆଫ୍ରିକା, ଘର ଘର ଗଲେ ଟେଷ୍ଟିଂ କଲେ, ଘର ଘର ଟୀକା ପଛେ ପଛେ ଦେଲେ, ସେମିତି ଘର ଘର କର, ତୁମେ ଆଉ ଲାଇନ୍ରେ ଠିଆ କରାଅନି। ତୁମେ ଆଉ ବୁଢ଼ାଙ୍କୁ ଫୋନ୍ କରିଦେଲେ ତୁମେ ତୁମ ଫୋନ୍ ଧରୁଛ? ଆଉ ତୁମେ ଯେତୋଟି ଫୋନ୍ ଦେଇଛ କିଏ ଧରୁଛ? ହଁ, ଫୋନ୍ କରିଦେଲେ ତୁମେ ଘରକୁ ଯିବ ହେରି, ଏମିତି ରୋଗୀ ସେବା କରିଦେବ ବୋପା ମା, ଆ ଗେଟ୍ ପାଖରୁ ମରିକି ଫେରୁଛୁ ଆମେ, ତୁମେ ଫୋନ୍ରେ କାମ କରିଦେବ? ନବୀନ ବାବୁ, ସୁରେଶ ମହାପାତ୍ର, ତୁମ କଥା ମାନୁଛୁ ଆମେ, ଲକ୍ଡାଉନ୍ ମାନୁଛୁ, ସଟ୍ଡାଉନ୍ ମାନୁଛୁ, ଡିଷ୍ଟାନ୍ସ ମେଣ୍ଟେନ୍ କରୁଛୁ, ମାସ୍କ ପିନ୍ଧୁଛୁ, ଜୀବନକୁ ବଞ୍ଚାଇବା ପାଇଁ, ତୁମ ପାଇଁ ନୁହଁ, ତୁମ ଡାକରାରେ ନୁହଁ, ଆମ ଜୀବନକୁ ଆମେ ବଞ୍ଚାଇବା ପାଇଁ। ଆଉ ତୁମେ ବେଡ଼୍ଟା ଦେଇପାରୁନ, ଆୟୁଷଟା ଦେଇପାରୁନ, ଭେଣ୍ଟିଲେଟର୍ଟା ଦେଇପାରୁନ, ମେଡ଼ିସିନ୍ ଦେଇପାରୁନ, ବଡ଼ ବଡ଼ କଥା କହୁଛ।